हेलो हाय नमस्कार मु सुजित मु स्वागत करछि मोर यूट्यूब चैनल को। ଏଇଟା ଆମର ଯେ ଆପଣ ଦେଖିପାରୁଥିବେ ଏଇଟା ନୂଆ ଘର। ଏଇ ଘର ଉପରେ ମୁଁ ବଇଛି। ଏଇଟା ଆମର ମା ପିଣ୍ଡରେ ପଇଲା ତାପରେ ଏଇଟା ଆପଣ ଦେଖିପାରୁଥିବେ। ଏଇଟା ଆମର ରୋଷେଇ ଘର। ଏଇଟା ଆମର ରୋଷେଇ ଘର। ଆଉ ଯେଉଁ ସେପଟେ ଅଛି ସେଇଟା ଆମ ରୁମ୍ଟା। ଆଉ ଏପଟେ ଆମର ବାରଣ୍ଡା ସେଠି ଘର। ଏଇଟା ଆମ ଗାଡ଼ି ଦେଖିପାରୁଥିବେ। ଆମ ଗାଡ଼ିରେ ଅସନା ହେଲାଣି। ଆଉ ଯେଉଁ ଚାଲ ଆମ ଘର ଭିତରେ ଆପଣ ଦେଖେଇବେ। ଏଇଟା ଆପଣ ଦେଖିବେ ଏଇଟା ଆମ ଦୁଆର ମୁହଁଟା ଗ୍ରିଲ୍ ଲାଗିଛି। ଆଉ ଏଇଟା ସେଠି ଘରଟା ଦେଖିପାରୁଥିବେ। ସେଠି ଉପରେ ଯାଉଛି ମାନେ ଯେଉଁ ସେଠି ଘରଟା ହେଇପାରେ। ଆଉ ମୁଁ ଏବେ ମସଲା ବାଟିକି ଯେଉଁ ଚିକେନ୍ ତରକାରୀ ହେବ ଦେଖିପାରୁଥିବେ।